ମାଓ ଇଲାକାରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା, ଅନ୍ଧାରରେ ପିଲାଙ୍କ ଭବିଷ୍ୟତ, କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ଏ ଦୃଶ୍ୟ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ନାକ୍ଟିଦେଉଳ ବ୍ଲକ ତାଲବ ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଏହି ବିଦ୍ୟାଳୟଗୁଡ଼ିକରେ ବର୍ତ୍ତମାନ ବିଭିନ୍ନ ସମସ୍ୟା ଦେଖାଦେଇଛି। ବିଦ୍ୟାଳୟର ବିଭିନ୍ନ ସମସ୍ୟା ନେଇ ବାରମ୍ବାର ବ୍ଲକ ଏବଂ ଜିଲ୍ଲା ପ୍ରଶାସନକୁ ଅଭିଭାବକମାନଙ୍କ ତରଫରୁ ଅଭିଯୋଗ କରାଯାଉଥିଲେ ମଧ୍ୟ ପ୍ରଶାସନ ଗୁରୁତ୍ୱ ଦେଉନଥିବା କୁହନ୍ତି ସମ୍ବଲପୁର ରେଢ଼ାଖୋଲର ତଲବ ଗ୍ରାମର ଗ୍ରାମବାସୀ। ବିଦ୍ୟାଳୟରେ ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 69 ଜଣ ପିଲା ପାଠ ପଢ଼ୁଥିବା ବେଳେ ମାତ୍ର 3 ଜଣ ଶିକ୍ଷକ ପାଠ ପଢ଼ାଉଥିବା ଗ୍ରାମବାସୀ କହିଛନ୍ତି। ସେପଟେ ସରକାରଙ୍କ ନିୟମ ମୁତାବକ 8ଟି ଶ୍ରେଣୀ ପାଇଁ 5 ଜଣ ଶିକ୍ଷକ ଆବଶ୍ୟକ ଥିବାବେଳେ ଏହି ବିଦ୍ୟାଳୟରେ 3 ଜଣ ମାତ୍ର ଶିକ୍ଷକ ରହିଛନ୍ତି। ଆଉ ଏଥିରୁ ଅନୁମାନ କରାଯାଇପାରେ ଯେ ସରକାର ଶିକ୍ଷା ବିଭାଗକୁ କେତେ ଗୁରୁତ୍ୱ ଦେଉଛନ୍ତି। ସେପଟେ 3ଟି ଶ୍ରେଣୀ କୋଠରରେ 8ଟି ଶ୍ରେଣୀର 69 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, ଯାହାକି ବସିବା ଉପଯୋଗୀ ମଧ୍ୟ ନୁହେଁ। ତେଣୁ ବିଗତ ବର୍ଷମାନଙ୍କରେ ଏହି ବିଦ୍ୟାଳୟରେ 80% ଛାତ୍ରଛାତ୍ରୀ 60% ମାର୍କ ରଖିଥାନ୍ତି। ଆମର ସ୍କୁଲରେ ତ ଆଗ ବାଉଣ୍ଡ୍ରି ନାହିଁ ଥିଲା, ତାମାନେ ଟିଚର ନାହିଁ, ନେଟୱାର୍କ ନାହିଁ, ଏଠି ଗାଈ ଛେଳି ସବୁ ଭିତରେ ଯାଇକିନା, କିଛି ଫୁଲ ଗଛ ବି ନାହିଁ ଥିଲା। ପ୍ରଥମରୁ ଅଷ୍ଟମ ଯାକେ 8ଟା ଶ୍ରେଣୀ, ଆଉ ତାପରେ ବ୍ଲକକୁ ଯାଇକି ଆମେ 5 ଥର ଯାଇକି ବ୍ଲକରେ ଜଣେଇ ସାରିଲୁନା, ଆମର କଥା କେହି ଶୁଣୁନାହାନ୍ତି। ସେମାନେ କହୁଛନ୍ତି ଆଜି ଦେମୁ କାଲି ଦେମୁ ବୋଲି ସେମାନେ ଆମକୁ ଠକି ଚାଲିଯାଉ। ସ୍କୁଲରେ ଆଉ 70ଟା ଛୁଆ ଅଛନ୍, 70ଟା ଛୁଆକୁ ଗୋଟେ ଟିଚର 3ଟା, ଗୋଟେ ଟିଚରରୁ ଗୋଟେ ହେଡ଼ମାଷ୍ଟର ଆଉ 2ଟା ମାଷ୍ଟର ବୋଲି ମାଷ୍ଟର ଆଉ 2ଟା ଦେବା ପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ। ଛାତ ତ ଭାଙ୍ଗିକି ପଡ଼ିଛି, ସେ ଆଜି ପାଣି ଆଜି ବର୍ଷା ହେଲେ କାଲିକି ସ୍କୁଲରେ ପଢ଼ା ହେଉନି, ଛୁଟି ହେଇଯାଉଛି। ସେଥିପାଇଁ ସରକାରକୁ ଆମେ କହୁଛୁ, ସରକାର ଯଦି ଘର ଦେଇଦେ ବୋଲେ ସେଇଟା ଆମେ ସରକାରକୁ କହୁଛୁ। ସେପଟେ 2019-20 ଶିକ୍ଷା ବର୍ଷରେ ଗାରିମା କାର୍ଯ୍ୟକ୍ରମରେ ପ୍ରଥମ ସ୍ତରରେ କାଂସ୍ୟ ପଦକ ଏବଂ ଦ୍ୱିତୀୟ ସ୍ତରରେ ରୌପ୍ୟ ପଦକ ପାଇଥିଲେ ମଧ୍ୟ ବିଦ୍ୟାଳୟଟି ବର୍ତ୍ତମାନ ମଧ୍ୟ ଅବହେଳିତ ପଡ଼ି ରହିଛି। ତେବେ ପ୍ରଶ୍ନ ଉଠୁଛି, ସରକାର ମାଓ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷାର ଉନ୍ନତି ପାଇଁ ଗୁରୁତ୍ୱର ସହ ବିଚାର କରୁଥିବା ସମୟରେ ତାଲବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାର ବିପରୀତ ସ୍ଥିତି ଦେଖିବାକୁ ମିଳୁଛି। ନା ଏଠାରେ ଆବଶ୍ୟକ ଶ୍ରେଣୀଗୃହ ରହିଛି, ନା ଅଛନ୍ତି ଶିକ୍ଷକ, ନା ଅଛି ପିଇବା ପାଣିର ବ୍ୟବସ୍ଥା, ଯାହାକି ସରକାରଙ୍କ ଶିକ୍ଷା ବ୍ୟବସ୍ଥା କିପରି ଚାଲିଛି ଏଥିରୁ ସ୍ପଷ୍ଟ ଅନ୍ୱୟ। ଆମ ତାଲବ ସ୍କୁଲରେ 3 ଜଣ ଶିକ୍ଷକ ଅଛନ୍ତି, ଆଉ ସେଥିରୁ ଜଣେ ହେଡ଼ ସାର୍ ଆଉ ଜଣେ ଶିକ୍ଷକ ଅଛନ୍ତି, ଆମ 70 ଜଣ ଛୁଆ ଅଛନ୍ ବୋଲେ ଆଉ 3 ଜଣ ଶିକ୍ଷକ ଏଇଟା ଦେଲେ ଭଲ ଭାବରେ ପାଠ ପଢ଼ାଇ ହୁଅନ୍ତା। ଆଉ ଆମେ ଲେଖିକି ଜଣେଇଛୁ, ଆମେ ବ୍ଲକରେ ଯାଇକି ଇଏକୁ ଆମେ ଜଣେଇ ସାରିଛୁ, ଭିତରେ ଆମେ ଦେମୁ ବୋଲି ଜଣଙ୍କୁ ଦେମୁ, ଆଉ ତାପରେ ଦେଖମା ପୁଣି କହିବୁ କହିବୁ ହେଇଗଲା ନା ଗୋଟେ ସପ୍ତାହ, ସେଇ ବିଲ୍ଡିଂ ବି ମାନେ ଅଧାରେ ରହିଯାଇଛି, ଛଡ଼ ଦେଖାଯାଉଛି ଆଉ ପାଣି ଗଳିଯାଉଛି, ମାନେ ପଡ଼ିଗଲେ ଯଦି ପଡ଼ିଗଲେ ଛୁଆମାନଙ୍କର ଭବିଷ୍ୟତ ନଷ୍ଟ ହେଇଯିବ, ମରିଯିବେ ସବୁ। ସେଥିଲାଗି ନୂତନ କିଛି କୋଠରୀ ଯଦି ତିଆରି କରିବେ ସରକାର ବୋଲେ ଭଲ ହୁଅନ୍ତା। ଆଉ ଶିକ୍ଷକ ଅଭାବ ସବୁ ଏଠି ସବୁଦିନ ରହୁଛି, ଆମେ 4 ଜଣ ଗତ ଥର ଥିଲୁ, ସେଥିରେ ଗାରିମାର ଆମେ ବ୍ରଞ୍ଜ ଆୱାର୍ଡ଼ ପାଇଛୁ, ସିଲଭର ଆୱାର୍ଡ଼ ପାଇଛୁ, କଲେକ୍ଟରନୁ 10,000 ଟଙ୍କା ପୁରସ୍କାର ବି ପାଇଛୁ, ଏବଂ ଫିଟ୍ ଇଣ୍ଡିଆରେ ବି ଆମେ ଜିଲ୍ଲା ସ୍ତରରେ ପୁରସ୍କୃତ ହେଇଛୁ। କିନ୍ତୁ ବର୍ତ୍ତମାନ ଆମେ 3 ଜଣ ଶିକ୍ଷକ ଅଛୁ, 4 ଜଣରୁ ଜଣେ CRCC ଭାବେ ପଳେଇଗଲେ, ତାଙ୍କ ବଦଳରେ କୌଣସି ଶିକ୍ଷକ ଆଇଯାଗେ ଦେଇନାହାନ୍ତି। ଏ ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ବି ମଧ୍ୟ ଜଣା ହେଇଛି। ଆଉ ଆମେ 8ଟା କ୍ଲାସ୍ ଆଉ 69 ଛୁଆ ଅଛନ୍ତି, ଆଉ ସରକାରଙ୍କ ନିୟମ ଅନୁଯାୟୀ ମିନିମମ 5 ଜଣ ଶିକ୍ଷକ ରହିବା କଥା। ଉପକୂଳରୁ ଉପାନ୍ତ ଆସୁଛି ସମାନ ଚିତ୍ର, ଯାହାକି ଆଗାମୀ ପିଢ଼ିଙ୍କ ଭବିଷ୍ୟତକୁ ନେଇ ଚିନ୍ତା କରାଯାଉଛି। ସମ୍ବଲପୁର ରେଢ଼ାଖୋଲରୁ ରାଜା ପାଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।